ଶାସକ ନେଇ ଚାଲୁଛୁ ସନ୍ତୋଷ ପୁରା ଘଟଣାରେ ପ୍ରତିକ୍ରିୟା ମଧ୍ୟ ଶୁଣିଥିଲେ କ'ଣ ଅପଡେଟ୍ ଆସୁଛି ତାବେ ନିବେତା ବର୍ତ୍ତମାନ ସମୟରେ ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ ଆମେ ଯେଉଁଠି ବର୍ତ୍ତମାନ ଏସ୍ପି ଅଫିସରୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତା ସହିତ ଡିଆଇଜି ତାଙ୍କ ସହିତ ଏସ୍ଡିପିଓ ଆଇଆଇସି ଏସ୍ପି ଏମିତି ଅନେକ ଅଧିକାରୀ ବର୍ତ୍ତମାନ ଥରେ ପୁଣି ଥରେ ସେ କ୍ରାଇମ୍ ସ୍ପଟକୁ ଯାଇ କ୍ରାଇମ୍ ସିନ୍ ଦେଖିବା ପାଇଁ ଯାଉଛନ୍ତି କାହିଁକିନା ଆମେ କହିପାରିବା ନିହାତି ଭାବରେ କେଉଁଠି ଗୋଟିଏ ସମସ୍ୟା ରହିଛି ଯେଉଁଠି ପୋଲିସ ବି ସନ୍ତୁଷ୍ଟ ହୋଇପାରୁନି ଯେ ଘଟଣାସ୍ଥଳଟି କ୍ରାଇମ୍ ସ୍ପଟ କି ନୁହଁ ଅନ୍ୟ କେଉଁଠି କ୍ରାଇମ୍ ସ୍ପଟ ହେଇ ଆଉ ସେଠି ପକାଇ ଦିଆଯାଇନି ତ ଏମିତି ପ୍ରଶ୍ନ ପୋଲିସ ଭିତରେ ବି ଉଙ୍କି ମାରୁଛି ଏ ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଦେଖାଉଛୁ ଯେଉଁଠି ଆପଣ ଦେଖୁଛନ୍ତି ଯେ ସିଧାସଳଖ ତାଜା ଚିତ୍ର ପୁରା 5 ରୁ 6 ପିସିଆର୍ରେ ବର୍ତ୍ତମାନ ବରିଷ୍ଠ ଅଧିକାରୀମାନେ ସିଧାସଳଖ କ୍ରାଇମ୍ ସ୍ପଟକୁ ଯାଉଛନ୍ତି ଏବଂ ଡିଏଫ୍ଓଙ୍କ କାର୍ଯ୍ୟାଳୟ ଭିତରକୁ ସେମାନେ ପଶିବେ ଏବଂ ତାପରେ ପୁଣି ଥରେ ସେ ଫିଲ୍ଡ ଭେରିଫିକେସନ୍ କରିବେ ନିହାତି ଭାବରେ ଇଏ ହେଉଛି ଗୋଟିଏ ବର୍ତ୍ତମାନ ସମୟରେ ବଡ଼ କଥା ଆପଣ ଆମେ ଆପଣଙ୍କୁ ମଧ୍ୟ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ ସବୁଠୁ ବଡ଼ କଥା ହେଉଛି ନିବେଦିତା ଯେ ଆପଣ ଜାଣିଛନ୍ତି ଯେ ବାରମ୍ବାର ସେଇ କଥା ଆସୁଛି ଯେ ଡିଏଫ୍ଓ ବିଦ୍ୟା ଭାରତୀଙ୍କ ସହିତ କ'ଣ ସମ୍ପର୍କ ଅଛି ଜଣେ ବରିଷ୍ଠ ଅଧିକାରୀ କହୁଛନ୍ତି ଯେ ହୁଏତ ସେଇ ଜାଗାରେ ହିଁ କ୍ରାଇମ୍ ସ୍ପଟ ହେଇଥାଇପାରେ କାହିଁକିନା ଆମେ ଜଣେ ମାନେ କ୍ୟାମେରା ସାମ୍ନାରେ ଉତ୍ତର ନ ରଖିଲେ ବି ଆମ ସାମ୍ନାରେ ଜଣେ ଅଧିକାରୀ ପ୍ରତିକ୍ରିୟା ରଖିଲେ ଯେ ଘଟଣାସ୍ଥଳୀଟି କ୍ରାଇମ୍ ସ୍ପଟ ହୋଇଥାଇପାରେ କିନ୍ତୁ କ୍ରାଇମ୍ ସ୍ପଟ ପଛରେ କିଏ କିଏ ଏଭଳି ଷଡ଼ଯନ୍ତ୍ର ରଚିଥାଇପାରେ କିଏ ଏଭଳି ଘଟଣା ଘଟାଇ ଥାଇପାରେ ସେ ସମୟରେ କିଏ କିଏ ଥିଲେ ଏ କଥା ବର୍ତ୍ତମାନ ସମୟରେ ସ୍ପଷ୍ଟୀକରଣ ରହିପାରୁନି ଏବଂ ପୋଲିସ ବି ଏକଥା ପୁରା ନିଷ୍କର୍ଷରେ ପହଞ୍ଚି ସାରିଲାଣି କେଉଁଠି ନା କେଉଁଠି ବିଦ୍ୟା ଭାରତୀ କୌଣସି କଥା ଲୁଚାଉଛନ୍ତି ଏବଂ ପୁରା ପୁଙ୍ଖାନୁପୁଙ୍ଖ ସୂଚନା ପୋଲିସକୁ ଦେବା ପାଇଁ ସେ ଚାହୁଁନାହାନ୍ତି ଯେଉଁଥିପାଇଁ ପୋଲିସ ବି ଏବେ ଅସନ୍ତୁଷ୍ଟ ଅଛି ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ମଧ୍ୟ ପୁଣି ଥରେ ତାଙ୍କୁ ତଦନ୍ତରେ ସାମିଲ କରିବ ବୋଲି ବର୍ତ୍ତମାନ ସମୟରେ ସୂଚନା ମିଳୁଛି ଏବଂ ଆମେ ଆପଣଙ୍କୁ ଦେଖାଉଛୁ ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର ଯେଉଁଥିରେ ଡିଆଇଜି ତାଙ୍କ ପରେ କ୍ରାଇମବ୍ରାଞ୍ଚ ଏବଂ ତାଙ୍କ ପରେ ଅଛନ୍ତି ଏସ୍ଡିପିଓ ଆଇଆଇସିଙ୍କ ସମେତ ଗୋଟିଏ 6 ଜଣିଆ ପାରଳା ଖେମୁଣ୍ଡି ତଦନ୍ତକାରୀ ଟିମ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛନ୍ତି ଡିଆଇଜି ପ୍ରତିକ୍ରିୟା ରଖିବା ପରେ ସିଧାସଳଖ ଯାଉଛନ୍ତି ବର୍ତ୍ତମାନ ସମୟରେ ଡିଏଫ୍ଓଙ୍କ କାର୍ଯ୍ୟାଳୟକୁ ହୁଏତ ଡିଏଫ୍ଓଙ୍କୁ ସେ ଭେଟିପାରନ୍ତି ନହେଲେ କ୍ରାଇମ୍ ସ୍ପଟକୁ ଦେଖିପାରନ୍ତି ନହେଲେ ସୌମ୍ୟରଞ୍ଜନ ଚାକିରି କରୁଥିବା ଅଫିସକୁ ମଧ୍ୟ ଯାଇପାରନ୍ତି ନିହାତି ଭାବରେ ଅପେକ୍ଷା ସେ ସମୟକୁ ଯିଏ ଫିଲ୍ଡ ଭେରିଫିକେସନ୍ କରିସାରିବା ପରେ ଯିଏ ଡିଆଇଜି ଅଛନ୍ତି ସତ୍ୟବ୍ରତ ଭୋଇ ସାର୍ ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଏବଂ ତାଙ୍କୁ କ'ଣ ଅନୁଭବ ହେଉଛି ପ୍ରକୃତରେ କ୍ରାଇମ୍ ସ୍ପଟ ଏଇଠି ଅଛି କି ନାହିଁ କାହିଁକିନା ଲୋକାଲ ଆଇଓ ଯିଏ ଆଇଆଇସି ଅଛନ୍ତି ତାଙ୍କ ସହିତ କ୍ରାଇମବ୍ରାଞ୍ଚ ଅଫିସର ଯିଏ ଅଛନ୍ତି ବିଜୟ ମଲ୍ଲିକ ଅଛନ୍ତି ଡିଏସ୍ପି ଏମାନେ ସମସ୍ତେ କହୁଛନ୍ତି ଯେ ଆମ ତଦନ୍ତ କହୁଛି ନିହାତି ଭାବରେ କ୍ରାଇମ୍ ସ୍ପଟ ହେଉଛି ସୌମ୍ୟରଞ୍ଜନ ମହାପାତ୍ରଙ୍କର ସରକାରୀ କ୍ୱାର୍ଟର କିନ୍ତୁ ଏଠି ଆଉ ଗୋଟିଏ କଥା ଆସୁଛି ଯେ ଯେହେତୁ ପାରିପାର୍ଶ୍ୱିକ ପରିସ୍ଥିତି କିଛି ଭିନ୍ନ କଥା କହୁଛି ଯେଉଁଠି କୌଣସି ପ୍ରକାରରେ ପୋଲିସ ପ୍ରମାଣ କରିପାରୁନି କାହିଁକିନା ଆପଣ ଜାଣିଥିବେ ଯେଉଁ କିରୋସିନ ବଟଲ ଥୁଆ ହୋଇଥିଲା ସେ କିରୋସିନ ବଟଲରେ ଏଭଳି ଦେଖାଯାଉଥିଲା ଯେ ଆହୁରି 400-500 ଗ୍ରାମ କିରୋସିନ ବଳେଇଥିଲା ଏବଂ ଯଦି ସେ ନିଆଁ ଲାଗିଥିବ ନିହାତି ଭାବରେ 400-500 ଗ୍ରାମ କିରୋସିନ ମଧ୍ୟ ବ୍ୟବହାର ହୋଇଛି ଏବଂ ଇଏ ହେଉଛି ଦେଖୁଛନ୍ତି ଆପଣ ପାରଳା ଖେମୁଣ୍ଡି ସହର ଦୃଶ୍ୟ ଯେଉଁଠି ଡିଏଫ୍ଓଙ୍କ ଅଫିସ ଆଡ଼କୁ ଧୀରେ ଧୀରେ ଡିଆଇଜିଙ୍କ ସମେତ ଆଗେ ଗୋଟିଏ ପେଟ୍ରୋଲିଂ ଗାଡ଼ି ମଧ୍ୟ ଚାଲିଛି ତା ପଛରେ ଡିଆଇଜି ସତ୍ୟବ୍ରତ ଭୋଇ ମଧ୍ୟ ଅଛନ୍ତି ତା ପଛକୁ କ୍ରାଇମବ୍ରାଞ୍ଚଙ୍କ ମୃତ୍ୟୁକୁ ନେଇ ଯେଉଁ ସସ୍ପେନ୍ସ ସନ୍ତୋଷ ବର୍ତ୍ତମାନ ସମୟରେ ଲାଗି ରହିଛି ସନ୍ତୋଷ ଏ କଥା ଆମେ କିଛି ସମୟ ପୂର୍ବରୁ ପାର୍ଥସାରଥି ନାୟକ ଯେ ରହିଛନ୍ତି ସୌମ୍ୟଙ୍କ ପରିବାରକୁ ଓକିଲ ସେ ପୁରାପୁରି ଭାବେ କଥାକୁ ଖଣ୍ଡନ କରୁଛନ୍ତି ଅର୍ଥାତ୍ କ୍ରାଇମବ୍ରାଞ୍ଚ ଯେଉଁ ପ୍ରତିକ୍ରିୟା ରଖୁଛନ୍ତି ଯେ ତାଙ୍କ କଥାକୁ ଏ ପୁରାପୁରି ଖଣ୍ଡନ କରୁଛନ୍ତି ଯେ ଯେଉଁ ଚିତ୍ର ସେ ଦେଖାଉଥିଲେ ଯେ କିଛି ଚିହ୍ନ ରହିଛି ଅଳନ୍ଧୁର ଚିତ୍ର ଦେଖାଉଥିଲେ ସ୍କାଇଲାଇଟ୍ରୁ ସେ ଚିତ୍ର ଯେହେତୁ ରୋଷେଇ ଘରେ ହେଉଛି ତେଣୁ ସେ ଚିତ୍ର ସାମ୍ନାକୁ ଆସିଥାଇ ପାରେ ତେଣୁ ସିଏ ମଧ୍ୟ ଏକଥା କହୁଛନ୍ତି ଯେ ଏ ପୁରା ଘଟଣା ପଛରେ ଗୋଟେ କନ୍ସ୍ପିରେସି ରହିଛି ଆଉ ବିଦ୍ୟା ଭାରତୀଙ୍କୁ ତୁରନ୍ତ ଡାଇଭ୍ ନେଇ ପଚରା ଉଚରା କରାଯାଉ ସେ କଥା ମଧ୍ୟ କହୁଛନ୍ତି ଦେଖନ୍ତୁ ନିସ୍ତା ଭାଇ କାହିଁକିନା କେବଳ ଯେଉଁ ତାର ଜାଲି ଅଛି ଅର୍ଥାତ୍ ସ୍କାଇଲାଇଟ୍ରେ ଯେଉଁ ତାର ଜାଲି ଅଛି ସେଇଠି ସେଇଟା ଯେ ତରଳିଛି ସେଭଳି କିଛି ଅଭିଯୋଗ ନାହିଁ କିନ୍ତୁ ଏକଥା ବି ସ୍ପଷ୍ଟ ହୋଇସାରିଲାଣି ଯେ କବାଟ ପାଖରେ କିଛିଟା କଳା ଚିହ୍ନ ଅଛି ଏବଂ ଆଜି ବି କ୍ରାଇମବ୍ରାଞ୍ଚ କିଛି ପୋଡ଼ିଥିବା କପଡ଼ା ମଧ୍ୟ ସେ ସ୍ଥାନରୁ ଜବତ କରି ସାଇଣ୍ଟିଫିକ୍ ଟିମ୍କୁ ଦେଇଛନ୍ତି ଏବଂ ନିଶ୍ଚିତ ଭାବେ ନିବେଦିତ ଆମେ କହିପାରିବା ଯେ ଏଠି 2-3 ଜିନିଷକୁ ଫୋକସ୍ କରୁଛି ପୋଲିସ ପ୍ରଥମ କଥା ହେଉଛି ବିଦ୍ୟା ଭାରତୀ ଯେଉଁ ଚାଲାକିର ସହ ତାଙ୍କ ସ୍ୱାମୀଙ୍କ ମୋବାଇଲର ପାସୱାର୍ଡ଼ ନଥିବା କଥା କହୁଛନ୍ତି ଏବଂ ଦ୍ୱିତୀୟ କଥା ତାଙ୍କ ଫୋନ୍ ପୁରା ଫର୍ମାଟ୍ ହୋଇସାରିଛି ଏବଂ କେହି କେହି ସୂଚନା ମଧ୍ୟ ଦେଉଛି ଯେ ସବୁ ଡକ୍ୟୁମେଣ୍ଟ ଫରୱାର୍ଡ଼ ମାରିଦେଇ କୌଣସି ପ୍ରକାର ତାଙ୍କ ମୋବାଇଲକୁ ଫର୍ମାଟ୍ କରିଦେଇ ପାରିଥାନ୍ତି ଏବଂ ଦ୍ୱିତୀୟ କଥା ହେଉଛି ପୋଲିସ ମଧ୍ୟ ଏଭଳି ସୂଚନା ଆଣୁଛି ଯେଉଁଠି ଆମାଜନ୍ ଏବଂ ଫ୍ଲିପକାର୍ଟ ଏବଂ ମିନ୍ତ୍ରା ଭଳି ଅନେକ ସପିଂ ଆପ୍ରେ
निजे विद्याभारती अनेक गुड़िए जिनसपत्र सपिंग करनेक गुड़िए जिनसपत्र कि से डेबिट क्रेडिट कार्ड व्यवहार करने सहित सीवीवी नंबर यूज होती किभली भाव में विद्याभारती स्वामी मोबाइल नंबर जापार ना बर्तमान गोटे जो मोबाइल पासवर्ड जापार ना नहीं बर्तमान गोटे सन्देह उपजुच्ची ये हूँ पारला खेमुंडी सहर दृश्य जो आप देखुं मात्र आउ किसी दूर से अर्थात विद्याभारती जो जगार देखी थे सौम्यरंजन महापात्र जल्द जाते से ही घटना स्पॉट अर्थात क्राइम स्पॉट को जी क्राइम सीन पुणी थे रिक्रिएशन हम जे कि भाव में यह घटना घटी थी पाए कहीं आप जानते क्राइमब्रांच रो अधिकारी जाते अभिज्ञता संपन्न अधिकारी मैंने पूरा व्यवस्था को परखिंट कौली भाव में बडी पड़ा और किभली भाव में मुह मांडिक से पड़ते गोड़ केमती एवं पांच फुट दस रु एगार इंच युवक जी जो सौम्यरंजन महापात्र मृत्यु है निहत भाव में आप जानते जे सब बड़ कथा हला जे एत मात्र जड़े निआ लगला किभली भाव में जो विद्याभारती बचे पारे एवं किभली भाव में ये नजर पड़लानी घर 800 रु हजार स्क्वायर फुट घर हम कितु ये सब भितर कि भाव में कई जापर जे विद्याभारती कि जापारे सौम्यरंजन जली जाऊँचे एम प्रश्न बर्तमान समय अनेक असमायित प्रश्न एबे भी उकी मारुछे एवं एबे भी डीएफओ को नहीं चर्चा एबे भी डीएफओ को नहीं सही प्रश्न जे केबे डीएफओ को पचराउचरा कराजिबो जेरा कराजिबो यारी मध्यरे तन्नो तन्नो जांच करा जाउची स्पॉट को जे जेउथरे सौम्यरंजन को मृत्यु होईची जहां विद्याभारती अभिजोग करचंती विद्याभारती जा प्रतिक्रिया रखुचंती जे सही क्वार्टर ही तांकर मृत्यु होईची तबे पुणी थरे जे रहिचंती डीआईजी दक्षिणांचल डीआईजी एवं क्राइम ब्रांच एसडीपीओ आईआईसी मध्य जाउचंती आपण संतोष घटना उपरे नजर रखितां।